ଧଳାଖେମୁଣ୍ଡି ଥାନା ପରିସରରେ ଜେରା କରିଛି କ୍ରାଇମବ୍ରାଞ୍ଚ। ଦୀର୍ଘ 4 ଘଣ୍ଟା ଧରି ଜେରାର ସମ୍ମୁଖୀନ ହେଉଛନ୍ତି ମମତା ପଣ୍ଡା। ସୌମ୍ୟଙ୍କୁ ଚିକିତ୍ସା ପାଇଁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ନେବା ସମୟରେ ଉପସ୍ଥିତ ଥିଲେ ମମତା ପଣ୍ଡା। ଅଧିକ ଚିକିତ୍ସା ପାଇଁ ସ୍ଥାନାନ୍ତର ସମୟରେ ଫରେଷ୍ଟ ଗେଟ୍ ନିକଟରେ ଆମ୍ବୁଲାନ୍ସ ଅଟକାଇ ମାମଲାର ଛନ୍ଦି ହୋଇଥିଲେ ମମତା ପଣ୍ଡା। ପୂର୍ବରୁ ପାରଳାଖେମୁଣ୍ଡି ପୋଲିସ ତାଙ୍କୁ ଜେରା କରୁଥିବା ବେଳେ ପୁଣି ଥରେ କ୍ରାଇମବ୍ରାଞ୍ଚ ଜେରା କରିଛି। ସୌମ୍ୟଙ୍କ ପରିବାର ବର୍ଗଙ୍କ ଅଭିଯୋଗ କ୍ରମେ ବିଦ୍ୟାଭାରତୀଙ୍କ ଡାକରାରେ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମମତା। ପରବର୍ତ୍ତୀ ସମୟରେ ମେଡିକାଲ ମଧ୍ୟରେ ଉପସ୍ଥିତ ଥିଲେ। ଏମିତି ଘଟଣା ଦିନରାତି ପୋଲିସ ସୌମ୍ୟଙ୍କ ବାସଭବନରୁ ନମୁନା ସଂଗ୍ରହ ସମୟରେ ମଧ୍ୟ ଉପସ୍ଥିତ ରହିଥିଲେ। ସେ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ, ତେଣୁ ସେ ମାମଲାର ପ୍ରମାଣ ନଷ୍ଟ କରିବା ପାଇଁ ସହଯୋଗ କରୁଥିବା ଅଭିଯୋଗ ହୋଇଥିଲା। ବିଭାଗୀୟ ନିର୍ଦ୍ଦେଶ ନଥାଇ ବୁରାଣ୍ଡି ଥାନା ଅଞ୍ଚଳରୁ ପାରଳାଖେମୁଣ୍ଡି ଥାନା ଅଞ୍ଚଳକୁ କାହିଁକି ଆସିଥିଲା ତାହା ତଦନ୍ତ ସାପେକ୍ଷ ବୋଲି ଦାବି କରିଥିଲେ ପରିବାର ଲୋକେ। ତେବେ ଜେରା ସରିବା ପରେ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ଦେଇନଥିଲେ ମମତା ପଣ୍ଡା। ଯାହା ତଦନ୍ତରେ ମୋତେ ପଚାରିଲେ ମୁଁ ତାର ଆନ୍ସର ଦେଇଛି। ତାପରେ ଆପଣ ଯେମିତି ଦରାଣ୍ଡି ବୟସୀ ମମତା ପଣ୍ଡା ତାଙ୍କୁ ଡକା ହେଇଥିଲା, ତାଙ୍କୁ ଇଣ୍ଟରଭ୍ୟୁ କରାଯାଇଥିଲା। ଆଉ ପାରଳାଖେମୁଣ୍ଡି ଆପଣ ଯେଉଁ ସେ ଡିସ୍କୋ ଆମର ଇନଭେଷ୍ଟିଗେସନ୍ ନେଇଥିଲେ ଆପଣ ଜାଣିଛନ୍ତି ସବୁ, ସେ ଇନଭେଷ୍ଟିଗେସନ୍ ପ୍ରୋସେସ୍ କ'ଣ ହେଇଛି କ'ଣ ହେଇନି ସେ ବିଷୟରେ ଆମେ ଡିସ୍କସ୍। ଗଜପତିରୁ ପ୍ରୀତ ଦାସବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାବ୍ ଟିଭି।